ବୀରଭୂମି ଖୋର୍ଦ୍ଧା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ବରୁଣେଇଙ୍କୁ ମୋର ଶତ ଶତ ନମନ। ଭାଇମାନେ, ଜୟ ଜଗନ୍ନାଥ। ମୁଁ କିଶୋର ସୂତାର, ଆପଣମାନଙ୍କର ଲୋକସଭା ପ୍ରାର୍ଥୀ। ମୋତେ ମିଶାଇ ଏମିତି 12 ଜଣ ନିର୍ବାଚନ ମଇଦାନରେ ଅବତୀର୍ଣ୍ଣ ହୋଇଛନ୍ତି। ବିଜେଡ଼ି, ବିଜେପି, କଂଗ୍ରେସ, ଏମିତି ଆଉ ଛୋଟ ଛୋଟ ଦଳ ଆଉ କିଛି ସ୍ୱାଧୀନ ପ୍ରାର୍ଥୀକୁ ନେଇ 12 ଜଣ ଏ ନିର୍ବାଚନ ମଇଦାନରେ ଏହି ଯୁଦ୍ଧ ଲଢ଼ିବା ପାଇଁ ଯାଉଛନ୍ତି। କିନ୍ତୁ ଏ ଯୁଦ୍ଧ ହେଉଛି ପ୍ରକୃତରେ ଆପଣମାନଙ୍କର, ଏ ଯୁଦ୍ଧ ହେଉଛି ଓଡ଼ିଶା ସ୍ୱାଭିମାନର। ଆମେ ତ ଜଣେ ଜଣେ ପ୍ରତିନିଧି। ଆପଣଙ୍କୁ ଏବେ ନିର୍ଣ୍ଣୟ କରିବାର ସମୟ ଆସିଛି, ନିଷ୍ପତ୍ତି ନେବାର ସମୟ ଆସିଛି ଯେ ପ୍ରକୃତରେ ଏଇ ଗରିବ ଓଡ଼ିଶା ଯେଉଁ ସ୍ୱାଭିମାନ ହରେଇଛି, ଏ ସ୍ୱାଭିମାନକୁ କିଏ ଫେରେଇ ଆଣିପାରିବ? ତ ଏବେ ନିଷ୍ପତ୍ତି ନିଅନ୍ତୁ ଯେ 25 ବର୍ଷ ହେଲା ଯେଉଁ ବିଜେଡ଼ି ଶାସନ ଚାଲିଛି, ତାଙ୍କୁ ଆଉ କେତେ ଦିନ ଦରକାର? ଦୀର୍ଘ 25 ବର୍ଷ ଶାସନ କଲା ପରେ ମଧ୍ୟ ସେ କହୁଛନ୍ତି ଆମକୁ ଆଉ 5 ବର୍ଷ ଦିଅ। ବଡ଼ ଦୁଃଖର କଥା, 25 ବର୍ଷ ପୂର୍ବେ ଯେଉଁ ଓଡ଼ିଆ ବିପିଏଲ୍ ଥିଲା, ଯାହାକୁ କିଛି ବିଜେଡ଼ି ଲୋକ ସ୍ୱାଭିମାନରେ କହୁଛନ୍ତି ବିପିଏଲ୍, ବିଲୋ ପଭର୍ଟି ଲାଇନ୍ ବା ଦରିଦ୍ର ସୀମାରେଖା ତଳେ, ଆଜି ସେଇ ଓଡ଼ିଆର ପୁଅ, ତାଙ୍କର ପିଲା ନାତିମାନେ ମଧ୍ୟ ସେଇ ବିପିଏଲ୍, ସେ ବିପିଏଲ୍ ଟ୍ୟାଗ୍ ଧରିକିରି ଚାଲିଛନ୍ତି। ସେ ବିପିଏଲ୍ ଟ୍ୟାଗ୍ ଧରିକିରି ସେ ଟଙ୍କିକିଆ ଚାଉଳ ଖାଉଛନ୍ତି, 2 ଟଙ୍କିଆ ଭାତ ଡାଲମା ଖାଉଛନ୍ତି। ଇଏ କ'ଣ ଓଡ଼ିଶାର ସ୍ୱାଭିମାନ? ଆଉ ରାଜ୍ୟରେ ଯେଉଁ ମୁଖ୍ୟ ବିରୋଧୀ ଦଳ ଅଛି ବିଜେପି, କେନ୍ଦ୍ରର ଶାସନରେ ଅଛି, ସେ ତାର ମୁହଁ ଆଜି ବନ୍ଦ ଅଛି। ସେ ବିଜେଡ଼ି ସହିତ ଆପଣମାନେ ଜାଣିଛନ୍ତି କେନ୍ଦ୍ରରେ ଯେଉଁ ଗଠବନ୍ଧନ ଅଛି, ସେମିତି ରାଜ୍ୟରେ ମଧ୍ୟ ତାଙ୍କର ଭିତିରି ଅଘୋଷିତ ବୁଝାମଣା, ଅଘୋଷିତ ମେଣ୍ଟ ଅଛି। ତେଣୁ ଆପଣମାନେ ଲକ୍ଷ୍ୟ କରୁଥିବେ, ଓଡ଼ିଶାର କୌଣସି ସମସ୍ୟାକୁ ନେଇକରି ବିଜେପି ମଧ୍ୟ ମୁହଁ ବନ୍ଦ ରଖିଛି। ତେଣୁ ଓଡ଼ିଶା ଲୋକର ବା ଓଡ଼ିଆ ଲୋକର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ବିଧାନସଭାରେ ନା ଉଠିପାରୁଛି, ନା ଲୋକସଭାରେ ଉଠିପାରୁଛି। ଓଡ଼ିଶା ଲୋକକୁ ବର୍ତ୍ତମାନ କହିବା ପାଇଁ ଗଲେ କେହି ରିପ୍ରେଜେଣ୍ଟେସନ୍ କରୁନାହାନ୍ତି, କେହି ପ୍ରତିନିଧିତ୍ୱ କରୁନାହାନ୍ତି। ତେଣୁ ଆମକୁ ଏବେ ସମୟ ଆସିଛି, ଏବେ ସୁଯୋଗ ଆସିଛି ଯେ ଏବେ ନିଷ୍ପତ୍ତି ନେବା ଯେ ଯିଏ ପ୍ରକୃତ ଓଡ଼ିଆ ଲୋକମାନଙ୍କୁ ନେଇ, ଯାହାର ସମସ୍ୟାକୁ ନେଇକରି ଲୋକସଭାରେ ଆପଣଙ୍କ କଥାକୁ, ଆପଣଙ୍କର ସମସ୍ୟାକୁ ଉପସ୍ଥାପନ କରିପାରିବ। ଆପଣମାନେ ଜାଣିଛନ୍ତି, ଏ ଯେଉଁ ଓଡ଼ିଶା, ଯାହାର ପୂର୍ବ ନାମ କଳିଙ୍ଗ ଉତ୍କଳ ଥିଲା, କଳିଙ୍ଗର ବୀର ଉତ୍କଳ ଏକ ସମୃଦ୍ଧ ରାଜ୍ୟ ହେଇକି ଥିଲା, ଅତି ସମୃଦ୍ଧଶାଳୀ ଥିଲା। ଏ ରାଜ୍ୟର ପରିଚୟ ଥିଲା ବ୍ୟବସାୟ, ବାଣିଜ୍ୟ ଆଉ ସମୃଦ୍ଧି। କିନ୍ତୁ ଆଜି ଏ ଓଡ଼ିଶାର, ଏ ଓଡ଼ିଆର ସ୍ୱାଭିମାନ, ଏ ଓଡ଼ିଆର ପରିଚୟ କ'ଣ? ଟଙ୍କିକିଆ ଚାଉଳ, 2 ଟଙ୍କିଆ ଭାତ ଡାଲମା। ତେଣୁ ଆପଣମାନେ ବିଚାର କରନ୍ତୁ ଯେ ସେଇ 25 ବର୍ଷର ବିଜେଡ଼ି ସରକାରକୁ ଆପଣ ଭୋଟ ଦେବେ, ଯେ ଆପଣମାନଙ୍କୁ ଟଙ୍କିକିଆ ଚାଉଳ ଦେଇ, 2 ଟଙ୍କିଆ ଭାତ ଡାଲମା ଦେଇ, 5 ଟଙ୍କିଆ ଭତ୍ତା ଦେଇ ଆପଣ ମୁହଁକୁ ବନ୍ଦ ରଖିଛି, ନା ବିଜେପି ଯିଏ ଆପଣଙ୍କର ସମସ୍ୟାକୁ ଉପସ୍ଥାପନ କରିବା ପାଇଁକି ନାରାଜ, କାରଣ ବିଜେଡ଼ି ଠାରୁ କେନ୍ଦ୍ରରୁ ଯେଉଁ ସପୋର୍ଟ ପାଉଛି କାଳେ ବନ୍ଦ ହେଇଯିବ, ସେଇ ଡରରେ ସିଏ ମଧ୍ୟ ମୁହଁ ବନ୍ଦ କରି ରଖିଛି। ଆଉ କଂଗ୍ରେସ, କଂଗ୍ରେସ ତ ଡୁବତା ହୁଆ ଜାହାଜ। ସିଏ 150 ବର୍ଷର ଜାତୀୟ ଦଳ ହେଲେ ସୁଦ୍ଧା ତା ଉପରେ କୌଣସି ଲୋକ ଭରସା କରୁନାହାନ୍ତି। ତେଣୁ କହିବା କଥା ଯେ ଆଜି ଆମେ ବାଧ୍ୟ ହୋଇ ଆମେ ନିର୍ବାଚନ ମଇଦାନକୁ ଆସିଛୁ। ଓଡ଼ିଶାକୁ ଓଡ଼ିଆମାନଙ୍କ ଦ୍ୱାରା ନେତୃତ୍ୱ ନେବାକୁ ପଡ଼ିବ। ଓଡ଼ିଶାରେ ଯେଉଁ ଖଣିଜ ସମ୍ପଦ ଭରପୁର ହେଇଅଛି, ତାକୁ ପ୍ରକୃତ ବ୍ୟବହାର କରିବାକୁ ପଡ଼ିବ। କିନ୍ତୁ କ'ଣ ହେଉଛି ନା, କିଛି ଲୋକ, କିଛି ତାମିଲ ଲୋକ, ତାମିଲର ଠିକାଦାର ମାନେ ଓଡ଼ିଶାରେ ଯେଉଁ ଭରପୁର ଖଣିଜ ସମ୍ପଦ ଅଛି, ତାକୁ ସେମାନେ ଆମେରିକା, ଜାପାନ, ଚାଇନାକୁ ଏକ୍ସପୋର୍ଟ କରୁଛନ୍ତି। ଆଉ ସେଇ ଖଣି ଖାଦାନରେ ଆମର ଓଡ଼ିଆ ଲୋକମାନେ ଶ୍ରମିକ, ସେଠି ଦାଦାନ, ସେଠି ମଜଦୁର ହେଇକି ଅଛନ୍ତି। ଆଉ ସେଇଥିରେ କ'ଣ ଓଡ଼ିଆ ଲୋକ ଖୁସ ଯେ ଆମକୁ ମାସକୁ କେତେ ଟଙ୍କା ଦରମା ମିଳିଯାଉଛି, ବାସ୍ ଏଥିରେ ଆମେ ଖୁସ? କିନ୍ତୁ ଆମକୁ ଚିନ୍ତା କରିବାର ଅଛି ଯେ ଆମର ଖଣି ଖାଦାନ ଲୁଟପାଟ ହେଉଛି। ଆମର ଭବିଷ୍ୟତ ଏଇଠି ଅନ୍ଧାର ହେଉଛି। ତେଣୁ ଆମେ ନିଷ୍ପତ୍ତି ନେବା ଯେ ଆମର ଖଣି ଖାଦାନର ସଦ୍ବ୍ୟବହାର ହେବା ଦରକାର। ଆମର ଖଣି ଖାଦାନ କୌଣସି ତାମିଲ ଲୋକ ଆସି, ତାମିଲ ଠିକାଦାର ଆସି ଲୁଟପାଟ ନ କରିବା ଉଚିତ। ତେଣୁ କହିବାର କଥା ଯେ ଆମର ଯେଉଁ ପ୍ରାକୃତିକ ସମ୍ବଳ ଅଛି, ଯେଉଁ ରିସୋର୍ସେସ୍ ଆମ ପାଖରେ ଅଛି, ଆମର ସୁଦୀର୍ଘ ସମୁଦ୍ର ବେଳାଭୂମି ଅଛି, ତାକୁ ପର୍ଯ୍ୟଟନରେ ହେଉ କି ମତ୍ସ୍ୟ ସମ୍ପଦରେ ହେଉ, ତାକୁ କେମିତି ବିକାଶ କରିହେବ ସେ ବିଷୟରେ ଆମକୁ ଆଜି ଚିନ୍ତା କରିବାର କଥା ଅଛି। 25 ବର୍ଷ ତଳେ ଓଡ଼ିଶାର ଅବସ୍ଥା ଯାହା ଥିଲା ଆଜି ସେଇଆ। କିଛି ସହରକୁ ଚାକଚକ୍ୟ କରିଦେଲେ ଓଡ଼ିଶାର କିଛି ପରିବର୍ତ୍ତନ ହେଲା ନାହିଁ। ଓଡ଼ିଶା ଯେଉଁ ଦରିଦ୍ରରେ 1 ନମ୍ବର ଥିଲା, ଆଜି ବି ସେଇ ଦରିଦ୍ରରେ 1 ନମ୍ବର। ତେଣୁ ଭାବିବାର କଥା ଯେ ଏଇ ଯେଉଁ ବିଜେଡ଼ି ବିଜେପି ଅଛି, ତାଙ୍କ ପାପ ସମ୍ପର୍କରୁ ଓଡ଼ିଶା ଆଜି ବିକଳାଙ୍ଗ। ଓଡ଼ିଶାର ଲୋକମାନେ ଆଜି ଅସହାୟ ହୋଇପଡ଼ିଛନ୍ତି। ତେଣୁ ଆମକୁ ଭାବିବା କଥା ଅଛି ଯେ ଏ 2 ଜଣ ବିଜେଡ଼ି ବିଜେପିକୁ ହଟାଇ, ଏ କଂଗ୍ରେସକୁ ହଟାଇ ଆମକୁ କିଛି ଭଲ ନିଷ୍ପତ୍ତି ନେବାକୁ ପଡ଼ିବ। ତ ଆମକୁ ଆମ ସ୍ୱାଭିମାନ ପାଇଁ ଲଢ଼େଇ କରିବାକୁ ପଡ଼ିବ। ତେଣୁ ହେ ଓଡ଼ିଆ ଭାଇମାନେ, ହେ ବୀର ଖୋର୍ଦ୍ଧାର ବୀରପୁତ୍ରମାନେ, ଆଗେଇ ଆସନ୍ତୁ, ଏ ସ୍ୱାଭିମାନ ଲଢ଼େଇରେ ଆପଣ ସାମିଲ ହୁଅନ୍ତୁ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।